ଦୁଷ୍କର୍ମ ମାମଲାରେ ଯିଏ ଅକ୍ଷୟ ଥିଲେ ତାଙ୍କର ଆଜି ଶୁଣାଣି ଥିଲା, ତ ଆଜି ସୁପ୍ରିମକୋର୍ଟ ତାଙ୍କ ଶୁଣାଣି ଦେଇ ଦେଇଛନ୍ତି। ତ କାଲି ଥିଲା ମୁକେଶଙ୍କର, ମୁକେଶଙ୍କର ତ ଅଲରେଡ଼ି ସବୁକିଛି ତାଙ୍କର ପ୍ରୋସେସ୍ ସରିଯାଇଛି, ସିଏ ଅଲରେଡ଼ି ତ ରେଡ଼ି ଅଛନ୍ତି। ବଟ୍ ଏପଟେ ସେମାନଙ୍କର ଓକିଲମାନଙ୍କର ବି ମଧ୍ୟ ବହୁତ ପ୍ରକାର ଡ୍ରାମା ବାହାର କରିଛନ୍ତି। ତ ସେମାନେ ବହୁତ ପ୍ରକାର ଦାବି କରିଛନ୍ତି ଯେ ତ ସେମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଆହୁରି ପୂର୍ବରୁ କେସ୍ ଥିଲା, ଯେଉଁଟା 10 ବର୍ଷ ତାଙ୍କୁ କାରାଦଣ୍ଡ ଦିଆହେଇଥିଲା, ସେ କାରାଗାର ଭିତରେ ଆଉ ଥରେ କାରାଦଣ୍ଡ ଦିଆହେଇଥିଲା। ତ ସେ କେସ୍ରେ ଏପର୍ଯ୍ୟନ୍ତ କୌଣସି ଯେହେତୁ ଫଇସଲା ହେଇନି, ତ ଏମାନଙ୍କୁ କେବେ ବି ଫାଶୀ ଦିଆଯାଇପାରିବନି 1 ତାରିଖରେ, କାରଣ ସେ କେସ୍ଟା ନିଶ୍ଚିତ ଭାବରେ ଫଇସଲା ପରେ ଦିଆଯିବ। ବଟ୍ ଏପଟେ କିନ୍ତୁ ସୁପ୍ରିମକୋର୍ଟ ପ୍ରତ୍ୟେକ କଥାକୁ ଖାରଜ କରି ଚାଲିଛନ୍ତି, କାରଣ ଆଜି ଅକ୍ଷୟର ଶୁଣାଣି ଥିଲା, ଅକ୍ଷୟର ଶୁଣାଣି ତ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଅକ୍ଷୟ ପାଖରେ ଆଉ ଗୋଟିଏ ମାତ୍ର ଲାଇଫ୍ ଲାଇନ୍ ଅଛି, କେବଳ ରାଜକ୍ଷମା। ରାଜକ୍ଷମା ନିଶ୍ଚିତ ଭାବରେ ରାଷ୍ଟ୍ରପତି, ଏଇଟା 100% ସିଓର, ରାଷ୍ଟ୍ରପତି କେବେ ବି କ୍ଷମା କରିବେନି, ସେ ବିବାହିତ ହେଉ କି ଅବିବାହିତ ହେଉ, ଦୃଶ୍ୟତ ଦୋଷ କରିଛି ତ କୌଣସି ପ୍ରକାର ତାକୁ ରାଜକ୍ଷମା ମିଳିବ ନାହିଁ। ଆଉ ଏଇଠୁ କେଉଁଠି ନା କେଉଁଠି ତ କ୍ଲିଅର୍ ହୋଇଯାଉଛି ଯେ କାଲି ଯଦି ଡିସିସନ୍ ଦିଆ ହୋଇଯାଏ, ତ ନିଶ୍ଚିତ ଭାବରେ 1 ଫେବୃଆରୀରେ ଫାଶୀ ପାଇଁ ନିଶ୍ଚିତ ଭାବରେ ଲେଟ୍ କରିବେନି ସୁପ୍ରିମକୋର୍ଟ, କାରଣ ସୁପ୍ରିମକୋର୍ଟ ତାଙ୍କ ଇସାରାରେ ବି ଲାଗି ପଡ଼ିଛନ୍ତି। ତ ଯଦି ସିଏ ଚାହୁଁଥାନ୍ତେ ନିଶ୍ଚିତ ଭାବରେ ଏମାନଙ୍କୁ କିଛି ଗଡ଼େଇ ଗଡ଼େଇ ଚାଲିଥାନ୍ତେ, ତ ଆଜି ପୁଣି ଦେଇନଥାନ୍ତେ, ସୁପ୍ରିମକୋର୍ଟ ତାଙ୍କର ଆଦେଶ ଦେଇନଥାନ୍ତେ କି ବୟାନ ଶୁଣେଇ ନଥାନ୍ତେ, ଯେମିତି ମୁକେଶର 2 ଦିନ ଲେଟ୍ କଲେ, ତ ଏମାନଙ୍କର ଆଜି ବହୁତ ଜଲ୍ଦି ଦେଇଦେଇଛନ୍ତି। ଏହା ସହିତ ବିନୟ ବି ଆବେଦନ କରିଥିଲା, ରାଜକ୍ଷମା ପାଇଁ ଆବେଦନ କରିଥିଲା, ସେଇଟା ବି ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି, ତା ପାଖରେ ବି ଆଉ ଗୋଟେ ଲାଇଫ୍ ଲାଇନ୍ ରହିଛି। ତ କେଉଁଠି ନା କେଉଁଠି ଏଠି ମାନେ କନଫର୍ମ ହୋଇଯାଉଛି ଯେ 1 ଫେବୃଆରୀରେ ମେ ବି ଫାଶୀ ହୋଇପାରେ, ବଟ୍ ଫିର୍ ବି ଆହୁରି କେଉଁଠି ଡାଉଟ୍ ରହିଯାଉଛି, ମେ ବି ଅଲଗା ଯଦି ଓକିଲମାନେ ଆହୁରି ତାଙ୍କର ମାନେ ସଂଘର୍ଷ କରନ୍ତି ସେମାନଙ୍କୁ ବଞ୍ଚାଇବା ପାଇଁ, ତ ନିଶ୍ଚିତ ଭାବରେ ଫାଶୀ ରୋକିପାରିବ। ତ ଓକିଲଙ୍କୁ ଛାଡ଼ିଦେଲେ ଏମାନଙ୍କ ପାଖରେ କୌଣସି ମାନେ ପ୍ରୁଫ୍ ନାହିଁ, ଯେ ଗୋଟେ ସଠିକ୍ ପ୍ରୁଫ୍ ନାହିଁ, ଏମାନେ ନିଶ୍ଚିତ ଭାବରେ ଫାଶୀକୁ ରୋକି ଦେଇପାରିବେ 1 ଫେବୃଆରୀ ପାଖରେ, କାରଣ ଆଙ୍କ ପାଖରେ କୌଣସି ସଠିକ୍ ପ୍ରମାଣ ହିଁ ନାହିଁ, ସବୁ କିଛି ମିଛ ପ୍ରମାଣକୁ ସୁପ୍ରିମକୋର୍ଟ ନଷ୍ଟ କରିଦେଇଛନ୍ତି ବା ଖାରଜ କରିଦେଇଛନ୍ତି। ତ ମୁକେଶ ଯେମିତି ଅଭିନୟ କରିଥିଲା ସେଦିନ ରାତିରେ, ସେ କିଛି ବି କରିନଥିଲା, ତ ସିଏ ବସ୍ରେ ଡ୍ରାଇଭିଂ କରୁଥିଲା, ତ ତାକୁ କିଛି ଜଣା ନାହିଁ, ଯାହା ବି କରିଛନ୍ତି ଅନ୍ୟମାନେ କରିଛନ୍ତି। ତ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମାନେ 4 ଜଣଙ୍କ ଭିତରେ ବା 6 ଜଣଙ୍କ ଭିତରେ, ତାଙ୍କ ମୁକେଶର ଯିଏ ଭାଇ ଥିଲେ ରାମ ସିଂ, ତ ସିଏ ତ ଅଲରେଡ଼ି ମରିଯାଇଛନ୍ତି, ତ ତାକୁ ବି ନେଇକି ବହୁତ ପ୍ରକାର ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି। ତ ଏମିତି କିଛି ମୁକେଶ ବା ମୁକେଶଙ୍କର ବାପା ବି ଆଣିଥିଲେ ଅଭିଯୋଗ। ତ ମୁକେଶ ବି ବହୁତ ପ୍ରକାର ମିଛ କହିଥିଲେ, ମାନେ ଯେଉଁଟା ମାନେ କହି ହେବନି ଏତେ ମିଛ କହିଥିଲେ, ତ ତାକୁ ବି ସୁପ୍ରିମକୋର୍ଟ ଖାରଜ କରିଛନ୍ତି, କାରଣ ସେ ମେଡ଼ିକାଲ ରିପୋର୍ଟ ବି ନେଇ ଆସିଥିଲେ ଯେ ନାଇଁ DNA ରିପୋର୍ଟ ନିର୍ଭୟ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି ନେଇ ଆସିଥିଲେ, ଏମିତି ରିପୋର୍ଟ ଦେଇଥିଲେ, ବଟ୍ ସେ ମେଡ଼ିକାଲ ରିପୋର୍ଟ ସମ୍ପୂର୍ଣ୍ଣ ମିଛ ବୋଲି ବି ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ତ ଏତିକି ଭିତରେ ସିଏ ତ ପୁରାପୁରି ତୟାର ହୋଇଯାଉଛନ୍ତି 1 ଫେବୃଆରୀ ପାଇଁ, ବଟ୍ ଅପେକ୍ଷା, କାରଣ ସମସ୍ତଙ୍କର ପ୍ରେସର ପଡ଼ୁଛି, ଗୋଟେ ସାରା ଭାରତର ଗୋଟେ ପ୍ରେସର ପଡ଼ୁଛି, ଭାରତର ଜନତା ନିର୍ଭୟାଙ୍କ ମାଆଙ୍କର ସ୍ପେଶାଲି କୁହାଯିବ, ତାଙ୍କ ଅପେକ୍ଷାରେ ବି ଗୋଟେ ଅନ୍ତ ଘଟିବ। ତ ଆମେ ନିଶ୍ଚିତ ଭାବରେ କାମନା କରିବା 1 ଫେବୃଆରୀରେ ହିଁ ଫାଶୀ ହେଉ, କେବେ ବି ଲେଟ୍ ନ ହେଉ। ତ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।